ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋର ଗୋଟେ ନୂଆ ରୂପ। ଝାଡ଼ୁ ପୋଛା ଧରି ବାହାରି ପଡ଼ୁଛି ଘର ସଫା କରିବା ପାଇଁ। ଯେହେତୁ ଦିୱାଲି ଅଛି, ତ ଘରକୁ ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼ିବ। ମୋତେ ତ ବେଶୀ କିଛି କ୍ଲିନ୍ କରିବାକୁ ପଡ଼ିଲାନି, କାରଣ ଆମେ ଏବେ ଏବେ ଘର ସିଫ୍ଟ କରିଥିଲୁ। ତ ମୁଁ ଦଶହରାରେ ବି ସବୁ କ୍ଲିନ୍ କରିଦେଇଥିଲି। ଜଷ୍ଟ ଟିକେ ନାକୁ କିଛି କିଛି ଏମିତି ଡଷ୍ଟ ଛାଡ଼ି ଦେଇଥିଲି। ମୋ ପୁଅ ଦେଖନ୍ତୁ, ଉଠିକି ଆସିକି ଭିଡ଼ିଓକୁ କେମିତି ଆଣିବା ପାଇଁ ଟ୍ରାଏ କରୁଛି ମୋବାଇଲକୁ। ତ ଗାଧେଇ ପାଧେଇ ଆସିଲି, ଠାକୁର ପୂଜା ସାରିଦେଲି, ଆଣିଥିବା ଦୀପ ସବୁକୁ ପାଣିରେ ଭିଜେଇ ରଖିଦେଲି। ତାପରେ ଚାଲିଲି ବ୍ରେକଫାଷ୍ଟ ବନେଇବାକୁ। ଗଛରେ ଯେତିକି ଭୃସଙ୍ଗ ପତ୍ର ହେଇଥିଲା, ସେଥିରୁ ଦୁଇଟା ପାଖୁଡ଼ା ନେଇ ଆସିଲି। ତ ଫଟାଫଟ ଚୁଡ଼ା ଉପମା ବନେଇ ଦେଇକି ହଜବେଣ୍ଡକୁ ବ୍ରେକଫାଷ୍ଟ କରିବା ପାଇଁ ଦେଇ ବାଏ ବାଏ କରିଦେଲି। ତାପରେ ଚାଲିଲି ଦୀପ ଗୁଡ଼ାକ ଶୁଖେଇକି ଲଞ୍ଚ ପ୍ରିପାରେସନ୍ କରିବାକୁ। ଆଜି ଲଞ୍ଚରେ ବନେଇଥିଲି ଭାତ, ଫୁଲକୋବି ତରକାରୀ, ତା ସାଙ୍ଗରେ ଶିମ୍ବ ଆଳୁ ଭଜା। ତ ପୁଅକୁ ଖୁଆଇଦେଲି। ହଜବେଣ୍ଡ ଆସିଲା ଯାଏଁ ମୁଁ ୱେଟ୍ କରିଥିଲି ଖାଇବା ପାଇଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ କେମିତି ଚ୍ୟାନେଲକୁ ଲାଗୁଛି? ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଖାଇ ପିଇ ସାରିଥିଲି। ଶୋଇକି ଉଠିକି ଏବେ ସବୁ କପଡ଼ାକୁ ଫୋଲ୍ଡ କରିକି ରଖିଦେଉଛି। ତାପରେ ଚାଲିଲି ପୋଛା ଲଗାଇବାକୁ। ଯେହେତୁ ଦିୱାଲି ଗୁରୁବାର ଏଠି ହେଉଛି, ଗୁରୁବାର ଆଉ ଦିୱାଲି ଏକା ସାଙ୍ଗରେ ପଡ଼ୁଛି, ତ ମୁଁ ଏମିତି ବୁଧବାର ଘର ପୋଛେ। ତ ଆଜି ସେଥିପାଇଁ ଘର ପୋଛା କରିଦେଲି। ଡଷ୍ଟବିନ୍ର ଅଳିଆ ସବୁ ଫୋପାଡ଼ିକି, ଡଷ୍ଟବିନ୍ ଧୋଇକି ଖରାରେ ଶୁଖେଇଦେଲି। ଘରର ବାହାର ଭିତର ଭଲସେ ସଫାସଫି, ଧୁଆଧୁଇ କରିଦେଲି। ଦିୱାଲି ଯେହେତୁ, ଘର ସଫା ନ କଲେ ମନକୁ ଟିକେ ଶାନ୍ତି ଲାଗେନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।